ଜଗନ୍ନାଥ ସାଙ୍ଗମାନେ, ହାପି ମକର ସଂକ୍ରାନ୍ତି ମୋ ତରଫରୁ ସମସ୍ତଙ୍କୁ। ଆଜିର ଭିଡ଼ିଓଟି ମୁନି ପାଖକୁ ଯାଉଥିଲା ବେଳେ ଆରମ୍ଭ ହୋଇଥିଲା। ଆଜି ହେଉଛି ମୁନିର ଆରମ୍ଭ ହେଲା। ଆମେ ସମସ୍ତେ ପୂର୍ବ ବର୍ଷ ପରି ଚାଲିଲୁ ମୁନିଙ୍କ ପାଖକୁ। ଆଉ ପରମ୍ପରା ଅଛି ଯେ ମୁନିଙ୍କ ପାଖକୁ ଗଲାବେଳେ ବାଟରେ ବିଲରୁ ମାଟି ନେଇକି ଯିବା ଏବଂ ତାଙ୍କ ପାଖରେ ଦେଇକି ଜୁହାର ହେବା। ଆମେ ସମସ୍ତେ ନେଇ ସାରିକି ଚାଲିଲୁ, ତାପରେ ଯାଇ ପହଞ୍ଚିଗଲୁ ମୁନିଙ୍କ ପାଖରେ। ମୁନିଙ୍କ ପାଖରେ ପହଞ୍ଚି ସାରିଲା ପରେ ସମସ୍ତେ ଜଣ ଜଣକା କରିକି ମାଟି ଦେଲେ, ତାପରେ ପ୍ରଣାମ କଲେ। ଆମେ ତାପରେ ସେପଟକୁ ପଳେଇ ଗଲୁ। ସେପଟେ ଥିଲା ହେଉଛି ବାବା ମୁନିଙ୍କର ମୂର୍ତ୍ତି। ଦେଖନ୍ତୁ, ଇଏ ବାବା ଗର୍ଗବ ମୁନିଙ୍କର ମୂର୍ତ୍ତି। ତାପରେ ଆମେ ସମସ୍ତେ ଭୋଗ ଆଣିଲୁ। ଭୋଗ ଆଣି ସାରିଲା ପରେ ଏପଟେ ଟିକେ ବିଲେଇକି ଦେଖନ୍ତୁ ତ, ସେ କେମିତି ହେଉଛି ଦେଖନ୍ତୁ। ତାପରେ ସମସ୍ତେ ଧରି ଚାଲିଲୁ। ଆସିକି ଗାଁ ଦାଣ୍ଡରେ ଲାଗିଗଲି ଗୁଡ଼ି ଉଡ଼େଇବାକୁ, କିନ୍ତୁ ଗୁଡ଼ି ତ ଉଡ଼ିଲାନି। ଆଉ ମୁଁ କ'ଣ କରିବି? ଦୌଡ଼ୁଛି ତ ଦୌଡ଼ୁଛି, କିନ୍ତୁ ସେ ଉପରକୁ ଯାଉନି। ଆଉ ଗାଁ ଦାଣ୍ଡରେ ବି କେମିତି ଉଡ଼ିବ ଗୁଡ଼ି? ତାପରେ ଭାଇ ଚାଲି ଯାଇଥିଲା ବିଲକୁ। ଏମାନେ ତ ସବୁ ପ୍ରଫେସନାଲ ଉଡ଼ାଳି, ଆଉ ଆମେ ହବୁ ନା ତାଙ୍କ ଭଳି? ଆଉ ବାବାଙ୍କୁ ଦେଖନ୍ତୁ ତ, ବାବାଙ୍କ ଗୁଡ଼ି ଯାଉଥିଲାନି, କାରଣ ସେତେବେଳେ ପବନ ହିଁ ଦେଉଥିଲାନି। ତାପରେ ମୁଁ ଛାତ ଉପରକୁ ଚାଲି ଆସିଲି, କିନ୍ତୁ ଗଛରେ ଅଟକି ଗଲା। ମୁଁ ଯେତେ ଟାଣୁଛି ତ ଟାଣୁଛି, ତାପରେ ବାହାରିଲାନି। ଲାଷ୍ଟକୁ ମୁଁ ଫଟୋ ଉଠେଇଦେଲି।